ପୁରୀରେ ଯେଉଁ ପୁରାତନ ସଂସ୍କୃତି ରହିଛି ଖଡ଼ିଛୁଆଁ ପରମ୍ପରା, ବର୍ତ୍ତମାନ ସେମିତି ପୁରାତନ ସଂସ୍କୃତି ବର୍ତ୍ତମାନ ଦେଖିବାକୁ ମିଳିଛି ପୁରୀରେ। ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଏବେ ବି ବଞ୍ଚି ରହିଛି ପରମ୍ପରା ଓ ସଂସ୍କୃତି, ବାହାରିଛି କୁନି କୁନି ପିଲାଙ୍କ ଶୋଭାଯାତ୍ରା। ଏହା ହେଉଛି ବିଦ୍ୟାରମ୍ଭର ପର୍ବ ମାନେ ଖଡ଼ିଛୁଆଁ ପର୍ବର ଦୃଶ୍ୟ। ଖାଲି ପାଦରେ ନିଜ ପରିବାର ଲୋକଙ୍କ ସହ ଚାଲି ଚାଲି ଯିବା ସହ ମୁଣ୍ଡରେ ଧରିଛନ୍ତି ଗୀତା ଓ ଭାଗବତ ଗ୍ରନ୍ଥ। ଆଜି ମାର୍ଗଶୀର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ତେଣୁ ପରମ୍ପରା ଅନୁସାରେ 4 ବର୍ଷ 4 ମାସ 4 ଦିନ ହୋଇଥିବା ଶିଶୁମାନେ ବିଦ୍ୟାରମ୍ଭ କରିଛନ୍ତି। ଏଥିପାଇଁ ପୁରୀ ଗୋଡ଼ା ବଜାର ସରସ୍ୱତୀ ଶିଶୁ ମନ୍ଦିରରେ ହୋଇଥିଲା ନିଆରା ଖଡ଼ିଛୁଆଁ ପର୍ବ। ବିଦ୍ୟାଳୟରେ ସେମାନଙ୍କ ପାଦକୁ ହଳଦୀ ପାଣିରେ ଧୋଇଦେବା ପରେ ଫୁଲ ପକାଇ ସ୍ୱାଗତ କରାଯାଇଥିଲା। ତାପରେ ସ୍କୁଲ ପରିସରରେ ହୋଇଥିବା ଯଜ୍ଞରେ ବସାଯାଇଥିଲା। ଏହାପରେ ପିଲାମାନେ ବିଦ୍ୟାରମ୍ଭ କରିଥିଲେ। ଆମେ ଆଶା କରୁଛୁ ଯେ ପିଲାମାନେ ଯେଉଁ ବଡ଼ ହେବେ ଭବିଷ୍ୟତରେ ଜଣେ ଜଣେ ଭଲ ନାଗରିକ, ଭାରତ ବର୍ଷରେ ଯେମିତି ରାମଚନ୍ଦ୍ର, କୃଷ୍ଣ ମାନେ ଯେମିତି ସବୁ ଭଲ ମହାପୁରୁଷମାନଙ୍କର ଆମ ସଂସ୍କୃତିକୁ ଧରିକି ଆମେ ଯାଉଛୁ, ତେଣୁ ସଂସ୍କୃତି ଅନୁସାରେ ମହାପୁରୁଷମାନେ ଯେମିତି ସୃଷ୍ଟି ହେଉଥିଲେ ଆମର ଲକ୍ଷ୍ୟ ସେଭଳିଆ। ଆମ ପରମ୍ପରା ସଂସ୍କୃତି ଅନୁସାରେ କରାଯାଇଥାଏ ବିଦ୍ୟାରମ୍ଭ। ପୁରୀର ସରସ୍ୱତୀ ଶିଶୁ ମନ୍ଦିରରେ ଏଭଳି ନିଆରା ଖଡ଼ିଛୁଆଁ ପର୍ବରେ ସାମିଲ ହୋଇଛନ୍ତି ପିଲାଏ। ଏହାଦ୍ୱାରା ସେମାନେ ପିଲାଟି ବେଳରୁ ଭାରତୀୟ ସଂସ୍କୃତି ପ୍ରତି ଯତ୍ନବାନ ହୋଇପାରିବେ। ଏଇଟା ଖଡ଼ିଛୁଆଁ ହେଉଛି ପୁଥି, ଭାଗବତ ଗୀତା, ଶ୍ରୀମଦ ଭାଗବତ ଗୀତା, ଭାଗପୁରାଣ ଏସବୁ ବିଷୟରେ ହେଉଛି। ଏଇଟା ସଂସ୍କୃତ, ସାଂସ୍କୃତିକ କଳାକାର, ଏଇଟା ପିଲାମାନଙ୍କ ପାଇଁ ଭବିଷ୍ୟତ ପାଇଁ ଆଶୀର୍ବାଦ। ପିଲାଙ୍କର ଖଡ଼ିଛୁଆଁ ପର୍ବ, ଏଠି ପିଲାମାନେ ପ୍ରଥମେ ଆସିକିରି ମହାଦେବ ମନ୍ଦିରକୁ ଗଲେ, ସେଠି ଗୀତା ବହି ପୂଜା ହେଲା, ଗୀତା ବହି ଧରିକିରି ମୁଣ୍ଡରେ ଥୋଇକି ଏଠିକି ଆସିଲେ, ଏଠି ତାଙ୍କର ଯଜ୍ଞ ଅନୁଷ୍ଠିତ କରାଯାଉଛି, ପିଲାମାନେ ଏଠି ଉପସ୍ଥିତ ରହି ସେଠି କିଛି ଶିଖିବେ ଜାଣିବେ। ଆଜି ମୁଁ ମନ୍ଦିରକୁ ଯାଇଥିଲୁ, ମନ୍ଦିରକୁ ଯାଇକି ମନ୍ଦିରକୁ ଗଲୁ, ମନ୍ଦିର ମୁଣ୍ଡିଆ ମାରିଲୁ, ଗୁରୁଜୀ ଆମର ପାଦ ଧୋଇଦେଲେ, ଆମେ ବକାପୁରକୁ ଆସିକି ବନ୍ଦନା ହେଲୁ। ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ମନ ଖୁସିରେ ଖଡ଼ିଛୁଆଁ କରିଥାନ୍ତି ଆଉ ଆଶା ରଖିଛନ୍ତି ପିଲା ବଡ଼ ମଣିଷ ହେବେ, ସେମାନଙ୍କ ନାଁ ରଖିବେ। ପୁରୀରୁ କ୍ୟାମେରା ପର୍ସନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।